नमस्कार जय जगन्नाथ आसु न पकेवा मयूरभं जिल्हा आज टप् न्यूज अपडेट सब सबु रिच्छी किंवा त्या पूर्व गोटी अनुध आता शेष पर्यंत देखतो जेव्हा प्रथम कर देखुती सब्सक्राइब करतो ज्या फे प्रत्येक भिडर नोटिफिकेशन आम्ही सर्वप्रथमेपर आज प्रथम खबर बीजेपी पी पक्षर केरकेरा ग्रामपंचायत कार्यालय घेऊ राज्य केंद्र सरकार द्वारा प्रणित विभन्न जनहितकर जोजना गुडिक ठीक भर कार्यकारी होऊ ओ ଆବାସ ଯୋଜନା ଯୋଗ୍ୟ ହିତାଧିକାରୀ ପାଉନଥିବା ପ୍ରସଙ୍ଗରେ ବିଜେପି ପକ୍ଷରୁ କରଞ୍ଜିଆ ବ୍ଲକ ଅନ୍ତର୍ଗତ କେରକେରା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରାଯାଇଛି କେନ୍ଦୁଝର ଲୋକସଭାର ଆଇନ ମୋର୍ଚ୍ଚାର ସଂଯୋଜକ ମଦନ ମୋହନ ମହାନ୍ତଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଗ୍ରାମ ପଞ୍ଚାୟତ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି କରିଥିଲେ ଏହା ସହିତ ବିଭିନ୍ନ ସମସ୍ୟାର ସମାଧାନ ସମ୍ପର୍କରେ ସରପଞ୍ଚ ଏବଂ ବିଡ଼ିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ ଖବର ନମ୍ବର ଟୁ ରାକ୍ଷା ସାହି ଗାଁ ନିକଟରେ ଅଜଣା ଗାଡ଼ି ଧକ୍କାରେ ମହିଳା ଗୁରୁତର ରାତି ପ୍ରାୟ ଆଠଟା ସମୟରେ ରାକ୍ଷା ସାହି ଗାଁ ନିକଟରେ ଚାଲି ଚାଲି ଘରକୁ ଫେରୁଥିବା ମହିଳା ସୁମି ମାଝୀଙ୍କୁ ଅଜଣା ଗାଡ଼ି ଧକ୍କା ଦେଇଥିଲା ଏହାପରେ ମହିଳାଙ୍କୁ ପରିବାର ଲୋକେ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ମହିଳା ସେଠାରେ ଚିକିତ୍ସିତ ହେଉଥିବା ଜଣାପଡ଼ୁଛି ଖବର ନମ୍ବର ଥ୍ରୀ ଦୁବଲାବେଡ଼ା ଗାଁ ନିକଟରେ ଅଜଣା ଗାଡ଼ି ଧକ୍କାରେ ସାଇକେଲର ହିଁ ଗୁରୁତର ମଙ୍ଗଳବାର ପ୍ରାୟ ରାତି ଆଠଟା ସମୟରେ ଦୁବଲାବେଡ଼ା ଗାଁ ନିକଟରେ ସାଇକେଲାରଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା ଏହାପରେ ସ୍ଥାନୀୟ ଲୋକମାନେ ଗୁରୁତର ଶିରି ଚୁଡ଼ୁଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଉକ୍ତ ବ୍ୟକ୍ତି ଏବେ ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି ଖବର ନମ୍ବର ଫୋର୍ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ଖତ ଖାଉଛି ଶହ ଶହ ଗାଡ଼ି ବିଭିନ୍ନ ଘଟଣାରେ ସମ୍ପୃକ୍ତ ଥିବା ଅର୍ଥାତ୍ ଚରାମଦ ଦୁର୍ଘଟଣା କାଗଜପତ୍ର ଯାଞ୍ଚ ଚରାବାଲି ପଥର ଚାଲାଣ ବେଳେ ଖୁଣ୍ଟା ପୋଲିସ ଉକ୍ତ ଗାଡ଼ିଗୁଡ଼ିକୁ ଜବତ କରିଛି ତେବେ ଦୀର୍ଘ ଦିନରୁ ଜବତ ଗାଡ଼ିଗୁଡ଼ିକର ଖତ ଖାଇସାରିଲାଣି ଥାନା ପରିସରରେ ମୋଟରସାଇକେଲ ସାଇକେଲ ଅଟୋରିକ୍ସା କାର୍ ବଲେର ଟ୍ରାକ୍ଟର ଭଳି ନାମୀ ଦାମୀ ଗାଡ଼ିଗୁଡ଼ିକର ପୂର୍ଣ୍ଣ ହୋଇସାରିଛି ଏଥିପାଇଁ ଥାନା ତରଫରୁ କିମ୍ବା ଉପଖଣ୍ଡ ପୋଲିସ କାର୍ଯ୍ୟାଳୟ ତରଫରୁ ସମ୍ପୃକ୍ତ ଗାଡ଼ିଗୁଡ଼ିକର ବା ଉପଜିଲ୍ଲାପାଳଙ୍କୁ ନିଲାମ ପାଇଁ ଅନୁମତି ପ୍ରଦାନ କରାଗଲେ ତେବେ ଉପଖଣ୍ଡ ପୋଲିସ ଅଧିକାରୀ ସାର୍ଥକ ରାୟଙ୍କ କହିବା ଅନୁସାରେ ତାହା ଥାନା ତରଫରୁ ଉପଜିଲ୍ଲାପାଳଙ୍କ ଅନୁମତି ପ୍ରାର୍ଥନା କରାଯାଇଥିଲା ଜିଲ୍ଲାପାଳ ମଧ୍ୟ ଚିଠି କରିଛନ୍ତି ଜିଲ୍ଲା ପରିବହନ ବିଭାଗ ଆର୍ଟିଓ ମଧ୍ୟ ଗାଡ଼ିଗୁଡ଼ିକର ମୂଲ୍ୟ ନିର୍ଦ୍ଧାରଣ କରିଛନ୍ତି ନିଲାମ ପ୍ରକ୍ରିୟା ତୁରନ୍ତ ହେବାର ସମ୍ଭାବନା ରହିଛି ବୋଲି ଉପଖଣ୍ଡ ପୋଲିସ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି ଖବର ନମ୍ବର ଫାଇଭ୍ ଗଠଚଡ଼ା ହୋଇ ଏଣେତେଣେ ଘୁରି ବୁରୁଥିବା ଏକ ଜଙ୍ଗଲୀ ଦନ୍ତା ରହିବାର ମଧ୍ୟରାତ୍ରେ ମରଡ଼ା ବ୍ଲକ ନୂଆଗାଁ ପଞ୍ଚାୟତ ଛଟରାୟପୁର ମହାଙ୍ଗା ସାହିରେ ପ୍ରବେଶ କରି ଉପଦ୍ରବ ଚଳାଇ ବାଘରାଇଠୁଡ଼ୁଙ୍କ ଘର କାନ୍ଥ ଭାଙ୍ଗିରୁଜି ଧାନ ଖାଇ ବାସନକୁସନ ନଷ୍ଟ କରି ଅନ୍ନତ୍ର ପଳାଇଯାଇଥିବା ଜଣାପଡ଼ିଛି କାନ୍ଥ ପଡ଼ି ଦୁଇଟି କୁକୁଡ଼ା ମରିଥିବା ଓ ଆସୁଆପତ୍ର ନଷ୍ଟ କରିଥିବା ବେଳେ ଘର ଭିତରେ ଶୋଇଥିବା ତାଙ୍କ ପରିବାରର ପାଞ୍ଚ ଜଣ ସଦସ୍ୟ ଅଳ୍ପକେ ବର୍ତ୍ତି ଯାଇଥିବାର ଜଣାଯାଏ ତେବେ ଘରଟି ସମ୍ପୂର୍ଣ୍ଣ ରୂପେ ତଳେ ପଡ଼ି ଧରାଶାୟୀ ହୋଇଯାଇଥିବାରୁ ବାସହୀନ ହୋଇପଡ଼ିଛନ୍ତି ଦୁଇ ଦିନ ବିତି ଯାଇଥିଲେ ହେଁ ସରକାରୀ ସାହାଯ୍ୟ ପାଇନଥିବା ଯୋଗୁଁ ସେମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି ବିପନ୍ନ ଲୋକଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ଗ୍ରାମବାସୀଙ୍କ ତରଫରୁ ନିବେଦନ କରାଯାଇଛି ଖବର ନମ୍ବର ଛିକ୍ ଆୟ ବହିର୍ଭୁତ ସମ୍ପତ୍ତି ଠୋଳ ଅଭିଯୋଗରେ ସହକାରୀ ଯନ୍ତ୍ରୀଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ମୟୂରଭଞ୍ଜ ଜିଲ୍ଲାର ବାରିପଦା ପିଏଚଡି ଡିଭିଜନ ଏକରେ ସରକାରୀ ଯନ୍ତ୍ରୀଙ୍କ ଘରେ ସକାଳୁ ସକାଳୁ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରିଛି ସହକାରୀ ଯନ୍ତ୍ରୀ ବାଣେଶ୍ୱର ନାୟକ ବାରିପଦାସ୍ଥିତ ପି ଏଚ୍ଡି ଡିଭିଜନ ଏକରେ କାର୍ଯ୍ୟରତ ଅଛନ୍ତି ପୂର୍ବରୁ ସହକାରୀ ଯନ୍ତ୍ରୀ ବାଣେଶ୍ୱର ନାୟକଙ୍କ ନାଁରେ ଅନେକ ଦୁର୍ନୀତି ନେଇ ଅଭିଯୋଗ ହୋଇ ଆସୁଥିଲା ଅଭିଯୋଗ ଆଧାରରେ ବାରିପଦାସ୍ଥିତ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଏହି ଚଢ଼ାଉ କରାଯାଇଥିଲା ସହକାରୀ ଯନ୍ତ୍ରୀ ବାଣେଶ୍ୱର ନାୟକଙ୍କ ବାସଭବନରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିବା ସହିତ ତାଙ୍କର ସମ୍ପତ୍ତି ସମ୍ପର୍କିତ ଯାଞ୍ଚ କରୁଛି ତେବେ ଆୟବ୍ୟଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ପକ୍ଷରୁ ସହକାରୀ ଯନ୍ତ୍ରୀଙ୍କ ଘର ସମେତ ପାଞ୍ଚଟି ସ୍ଥାନରେ ମଧ୍ୟ ରେଡ଼୍ କରାଯାଉଥିବାର ଜଣାଯାଇଛି ଏହି ଚଢ଼ାଉ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ହାତରେ ଲାଗିପାରେ ବୋଲି କୁହାଯାଉଛି ପରବର୍ତ୍ତୀ ଖବର ମଙ୍ଗଳବାର ସକାଳେ ବୈସିଙ୍ଗା ଥାନା ଅଧୀନ ଅଠର ନମ୍ବର ଜାତୀୟ ରାଜପଥର ଗଡ଼ଗଡ଼ିଆ ଛକ ନିକଟରେ ଏକ ମର୍ମନ୍ତୁତ ସଡ଼କ ଦୁର୍ଘଟଣା ଘଟିଯାଇଛି ଏକ ଦ୍ରୁତଗାମୀ କାର୍ ଧକ୍କାୟ ଦୁଇ ସ୍କୁଲ ଛାତ୍ରୀ ଗୁରୁତର ଭାବରେ ଆହତ ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଗୋବିନ୍ଦପୁର ଗ୍ରାମର ଗଣେଶର ମହାନ୍ତଙ୍କ ଝିଅ ଦଶମ ଶ୍ରେଣୀର ଛାତ୍ରୀ କ୍ଷୀରଦା ପନ୍ଦର ବର୍ଷ ଓ ସୁକାନ୍ତ ବିଶ୍ୱାଳଙ୍କ ଝିଅ ହରପ୍ରିୟା ତେର ବର୍ଷ ଟିଉସନ୍ ସାରି ଘରକୁ ଫେରୁଥିଲେ ଘରକୁ ଫେରୁଥିବା ବେଳେ ଏକ କାର୍ ସେମାନଙ୍କୁ ଧକ୍କା ଦେଇ ବାଲେଶ୍ୱର ଅଭିମୁଖେ ପଳାଇଯାଇଥିଲା ଦୁର୍ଘଟଣାଗ୍ରସ୍ତ ଦୁଇ ଛାତ୍ରୀ ରକ୍ତାକ୍ତ ଅବସ୍ଥାରେ ରାସ୍ତା ଉପରେ ପଡ଼ିଥିଲେ ସ୍ଥାନୀୟ ଲୋକ ଅଭିଯୁକ୍ତ ଦୁଇ ଛାତ୍ରୀଙ୍କୁ ବେତନରୀ ଡାକ୍ତରଖାନା ନେଇ ଚିକିତ୍ସା କରାଇଥିଲେ ସେମାନଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବାରିପଦା ବଡ଼ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା ଖବର ପାଇ ବରିସିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଖବର ଲେଖାଯିବା ପର୍ଯ୍ୟନ୍ତ କାର୍ର ସନ୍ଧାନ ମିଳିନଥିବା ସୂଚନା ମିଳିଛି ଖବର ନମ୍ବର ଏଇଟ୍ ସରକାର ବିକାଶର ନିର୍ଣ୍ଣୁ ପିଟିଥିବା ବେଳେ ଗ୍ରାମାଞ୍ଚଳର ରାସ୍ତା ଗୁଡ଼ିକର ଶୋଚନୀୟ ହୋଇପଡ଼ିଛି ଆବେତଳନ ରାସ୍ତା ଅବସ୍ଥା ଅବର୍ଣ୍ଣନୀୟ ହୋଇପଡ଼ିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ଅମରଦାରୋଡ଼ ରାଜ୍ୟ ରାସ୍ତାର ମରଡ଼ା ବ୍ଲକ ଅନ୍ତର୍ଗତ ବାର ମାଇଲ୍ ଛକଠାରୁ ଗଡ଼ିଆକୁ ଯାଇଥିବା ଆର୍ଡି ରାସ୍ତା ଅତି ଶୋଚନୀୟ ହୋଇପଡ଼ିଛି ଖାଲଖମା ରାସ୍ତା ସାରା ହୋଇପଡ଼ିଥିବାରୁ ଏଥିରେ ବର୍ଷା ପାଣି ଜମା ହୋଇ ଯାତାୟାତରେ ବାଟୀମାନଙ୍କୁ ହଇରାଣ କରୁଛି ତେବେ ଏହି ନିକଟରେ ରାସ୍ତା କଡ଼ରେ ବିରାଟ ଖାଲ ପୋଖରୀର ଭ୍ରମ ସୃଷ୍ଟି କରିଛି ଏହି ସ୍ଥାନରେ ଟିକିଏ ହେଲେ ରାସ୍ତା ନାହିଁ ପାର ହେବାକୁ ତେଣୁ ବାଧ୍ୟ ହୋଇ ସେହି ପୋଖରୀ ସଦୃଶ ଖାଲରେ ଗଳିଆ ପାଣି ଭିତରେ ପଶିଯିବାକୁ ପଡ଼ୁଛି ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଘରଗୁଡ଼ିକରେ ଗଳିଆ ପାଣି ଛିଟିକି ଘର ଦ୍ୱାର ଖରାପ ହେଉଥିବା ସହ ପାଣି ଛିଟକା ଲୋକଙ୍କ ଉପରେ ପଡ଼ୁଛି ସାଧାରଣ ଲୋକଙ୍କର ଅସୁବିଧା କାହାକୁ ଦିଶୁନଥିବା ବେଳେ ଅଭିଯୋଗ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ଜିଲ୍ଲା ପ୍ରଶାସନ ଏହି ରାସ୍ତା ଉପରେ ଦୃଷ୍ଟି ଦେଇ

ମାତ୍ର ବର୍ତ୍ତମାନ କାର୍ଯ୍ୟରତ ବିଡ଼ିଓ ଛବିରାଣୀ ସାହୁ କେଉଁ ସ୍ଥାନକୁ ବଦଳିଯାଇଥିଲେ ସେ ବିଷୟରେ ଉକ୍ତ ଚିଠିରେ କୌଣସି ଉଲ୍ଲେଖ ନଥିବା ଜଣାପଡ଼ିଛି ଖବର ନମ୍ବର ଟେନ୍ ଝାରପଖରିଆ ଥାନା ଅଧୀନସ୍ଥ ଜେରକାଣି ଗ୍ରାମର ହେମନ୍ତ କୁମାର ନାୟକଙ୍କ ବାଇକ୍ ଦୁର୍ଘଟଣାରେ ମୃତ୍ୟୁ ଘଟିଛି ସେ ଘରକୁ ଫେରୁଥିବା ସମୟରେ ଭାରସାମ୍ୟ ହରାଇ ଖେରଣା ଗ୍ରାମ ନିକଟସ୍ଥ ଠାକୁରାଣୀଶାଳ ନିକଟରେ ରାସ୍ତା କଡ଼ରେ ଥିବା ଏକ ଗଛରେ ଧକ୍କା ଦେଇଥିଲେ ତାଙ୍କୁ ତୁରନ୍ତ ସ୍ବେଚ୍ଛାସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ପରେ ପଞ୍ଚନାମା ନିମନ୍ତେ ବାରିପଦା ମେଡ଼ିକାଲକୁ ପଠାଯାଇଥିଲା ଏ ବାବଦରେ ଥାନାରେ ଦୁଇଶହ ପଚିଶ ନମ୍ବରରେ ଏକ ମାମଲା ରୁଜୁ ହୋଇ ଥାନା ଅଧିକାରୀ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି ଖବର ନମ୍ବର ଇଲେଭେନ୍ କୃଷି ଭିତ୍ତିକ ପ୍ରଭାବ ବାଲିଯାତ୍ରା ଠାକୁରମୁଣ୍ଡା ଗ୍ରାମରେ ସୋମବାର ଦିନଠାରୁ ଆରମ୍ଭ ହୋଇଯାଇଛି ପୂର୍ବରୁ ବାଲିଯାତ୍ରା ପାଞ୍ଚ ବର୍ଷରେ ଥରେ ଅନୁଷ୍ଠିତ ହେଉଥିବା ବେଳେ ଗତବର୍ଷଠାରୁ ଏହା ପ୍ରତିବର୍ଷ ହୋଇ ଆସୁଛି ବାଲିଯାତ୍ରା ନଅ ଦିନ ଧରି ଗ୍ରାମରେ ଅନୁଷ୍ଠିତ ହେଉଥିବା ବେଳେ ପ୍ରଥମ ଦିନ ନାଳରୁ ବାଲି ଡଲାରେ ଅଣାଯିବା ସହିତ ଧାନ ବିଲରୁ ଧାନ ଗଛ ଅଣାଯାଇ ବାସୁଳି ମନ୍ଦିରଠାରେ ଥିବା ଏକ ଗୃହରେ ରଖାଯାଇଥାଏ ସେଠାରେ ରଖାଯିବା ଏହି ବାଲି ଡଲା ସହ ମା' ଲକ୍ଷ୍ମୀଙ୍କ ପ୍ରତୀକ ଧାନ ଗଛକୁ ନିର୍ଦ୍ଦିଷ୍ଟ ଗାୟକଙ୍କୁ ନେଇ ନଅ ଦିନ ବ୍ୟାପି ଗ୍ରାମରେ ମହିଳାମାନେ ବିଷୟବସ୍ତୁ ଆଧାରିତ ପାରମ୍ପରିକ ଗୀତ ଗାନ କରି ଉଦ୍ଯାପିତ କରାଯାଇଥାଏ ଭଲ ଚାଷ ପାଇଁ ବାଲିଡୋଲାକୁ ପୂଜା କରି ବାଲି ଅଣାଯିବାର ଆଠ ଦିନ ପରେ ଶେଷ ଦିନରେ ଗାଁ ଦେହୁରୀଙ୍କ ଦ୍ୱାରା ସେଠାରେ ପୂଜା ଅର୍ଚ୍ଚନା କରାଯାଇ ମା' ବାସୁଣୀଙ୍କ ମନ୍ଦିର ସମ୍ମୁଖରେ ପଡ଼ିଆରେ ବାଲିଯାତ୍ରାରେ ଉଦ୍ଯାପନ ଦିବସରେ କାଳସୀ ଆସିବା ସହିତ ପୂର୍ବରୁ ପ୍ରସ୍ତୁତ ଥିବା ପିଢ଼ା କରଡ଼ା ମାଡ଼ ସହିତ ବିଭିନ୍ନ ପ୍ରକାର କଳା ପ୍ରଦର୍ଶନ କରିଥାନ୍ତି ଶେଷରେ କାଗଜ ନିର୍ମିତ ଏକ ଗଣ୍ଡାକୁ ତୀର ମାରି ବଦ୍ଧ କରାଯାଇଥାଏ ଆରମ୍ଭ ହୋଇଥିବା ଏହି ବାଲିଯାତ୍ରା କାର୍ଯ୍ୟକ୍ରମରେ ପୂଜକ ବାବୁଲା ଦେହୁରୀ ଗ୍ରାମର ସ୍ୱେଚ୍ଛାସେବୀ ଶତ୍ରୁଘ୍ନ ଦେହୁରୀ ଗୋପବନ୍ଧୁ ଦାସ ଅଧୀର ଦେହୁରୀ ଖଗ ଦେହୁରୀ ବଣାକାର ଦାସ ହାଡ଼ିଆ ସିଂ କୃଷ୍ଣ ଦେହୁରୀ ବସନ୍ତ ଜେନା ଟିରା ଦାସ ପ୍ରମୁଖ ବାଲିଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଶେଷରେ ବିଧି ମୁତାବକ ପୂଜାର୍ଚ୍ଚନା କରି ସନ୍ଧ୍ୟାରେ ମେଳାଣି ଦିଆଯାଇଥିଲା ଖବର ନମ୍ବର ଟୁଏଲଭ ଝାରଖଣ୍ଡ ବିଛେନାଞ୍ଚଳ ପଶ୍ଚିମସିଂହଭୁଙ୍ଗ ଜିଲ୍ଲା ଚକ୍ରଧରପୁର ଓଡ଼ିଆ ମାଧ୍ୟମ ଉଚ୍ଚ ବିଦ୍ୟାଳୟ ଉତ୍କଳମଳିମ ବିଦ୍ୟା ମନ୍ଦିର ଐତିହାସିକ କେରାଗ୍ରାମର ପଣ୍ଡିତ ଦୁର୍ଗାଚରଣକର ସାହିତ୍ୟ ସଂସଦ ପକ୍ଷରୁ ଜିଲ୍ଲାର ଚାଳିଶ ଜଣ ଓଡ଼ିଆ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିବା ସୂଚନା ମିଳିଛି ବିଛିନ୍ନାଚଳ ଓଡ଼ିଆ ଭାଷାକୁ ବଞ୍ଚାଇ ରଖିବା ପାଇଁ ଓଡ଼ିଶା ସରକାରଙ୍କ ଅନୁଦାନରେ ଏବଂ ଉତ୍କଳ ସମ୍ମିଳନୀ ମାଧ୍ୟମରେ ମାସକୁ ମାତ୍ର ତିନି ହଜାର ପାରିଶ୍ରମିକରେ ନିଯୁକ୍ତି ଓଡ଼ିଆ ଭାଷା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରୟାସ ପ୍ରଶଂସୀୟ ନ ବୋଲି ମତ ପ୍ରକାଶ ପାଇଥିଲା ଏହି ଓଡ଼ିଆ ଭାଷା ପ୍ରେମୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ନେଇ ଝାରଖଣ୍ଡ ଏବଂ ଓଡ଼ିଶା ସରକାରଙ୍କ ସହ ଉତ୍କଳ ସମ୍ମିଳନୀ କେନ୍ଦ୍ରୀୟ କମିଟି ଜଣାଯିବ ବୋଲି ମୁଖ୍ୟ ଅତିଥି ଝାରଖଣ୍ଡ ସଂଖ୍ୟାଲଘୁ ଆୟୋଗର ପୂର୍ବତନ ଉପାଧ୍ୟକ୍ଷ ଅଶୋକ ଷଡ଼ଙ୍ଗୀ ପ୍ରତିଶ୍ରୁତି ଦେଇଥିଲେ କାର୍ଯ୍ୟକ୍ରମରେ ଆୟୋଜକ ପଣ୍ଡିତ ଦୁର୍ଗାଚରଣ କର ସାହିତ୍ୟ ସଂସଦର ସଂଯୋଜକ ସତ୍ୟପ୍ରକାଶ କର ଝାରଖଣ୍ଡର ଓଡ଼ିଆ ଭାଷା ଓ ସାହିତ୍ୟର ବିକାଶ ପାଇଁ ଓଡ଼ିଆ ଶିକ୍ଷକ ଶିକ୍ଷୟିତ୍ରୀ ଓଡ଼ିଆ ପ୍ରେମୀଙ୍କୁ ক্ষুদ্র গল্প কবিতা আদি লেখা প্রেরণা দিয়ে সম্মানিত অতি ঝাড়খণ্ড ওড়িয়া ভাষা বিকাশ পরিষদর সভাপতি অধ্যাপক ডক্টর নগেশ্বর প্রধান মাতৃভাষা ওডিয়ার প্রচার প্রসারপ্রিং প্রতী গাঁরে ওয়া অভিভাবক মান বৈঠক করে ওয়া ছাত্রছাত্রী মান সংখ্যা বৃদ্ধি করা আগ্রহ প্রকাশ করে মুখ্য বক্তা উৎকল সম্মিনী পশ্চিম সিংভূম জেলা সভাপতি প্রদীপ্ত কুমার দাস পশ্চিম ওড়া সিংভূম জেলা ଝାଡ଼ଖଣ୍ଡ ସବୁଠାରୁ ବଡ଼ ଓଡ଼ିଆ ଅଧୁଷ୍ଠିତ ଜିଲ୍ଲା ହେଲେ ମଧ୍ୟ ଓଡ଼ିଆ ବିଦ୍ୟାର୍ଥୀମାନଙ୍କୁ ଓଡ଼ିଆ ଭାଷାରେ ଶିକ୍ଷାଦାନ କ୍ଷେତ୍ରରେ ଝାରଖଣ୍ଡ ରାଜ୍ୟ ସରକାର ଉଦାସୀନ ରହୁଥିବାରୁ ଅଞ୍ଚଳରେ ଓଡ଼ିଆ ଭାଷା ଡକ୍ୟାପି ଜିଣ୍ଡେ ଦଣ୍ଡେଜି ରହିଥିବା କହିଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ